ପିଲା ଦିନେ ଜ୍ୱର ହେଲା ଆଉ ଆଖିର ଦୃଷ୍ଟିଶକ୍ତି ଚାଲିଗଲା। ଯାହା ଘରେ ଥିଲା ତାହା ବି ବିକି ଭାଙ୍ଗି ଆଖି ଚିକିତ୍ସାରେ ସରିଗଲା। ଆଉ ଏବେ ଅପେକ୍ଷା ସରକାରୀ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଠାରୁ ମାତ୍ର 200 ମିଟର ଦୂରରେ ଭୀମସେନ ମଲ୍ଲିକଙ୍କ ଘର। ତାଙ୍କର ବଡ଼ ପୁଅ ଚିରଞ୍ଜୀବ ମଲ୍ଲିକଙ୍କର ପିଲାଦିନେ ଜ୍ୱର ରୋଗ ହେତୁ ଦୃଷ୍ଟିଶକ୍ତି ହରାଇଛନ୍ତି। ବାପା ଭୀମସେନ ଜଣେ ଦିନ ମଜୁରିଆ। ଯାହା ଘରେ ଥିଲା ପୁଅର ଦୃଷ୍ଟିଶକ୍ତି ଫେରାଇବା ପାଇଁ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଆଉ ଘରେ କାଣି କୋଉଠିଏ ବି ନାହିଁ। ତେଣୁ କୋହଭରା କଣ୍ଠରେ ସରକାରୀ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ ମାଗିଛନ୍ତି ଚିରଞ୍ଜୀବଙ୍କ ମା। 15 ବର୍ଷ ହେଲାଣି ଆଉ ଦୁନିଆ ଦେଖିପାରୁନି। ବହୁତ ଜାଗା ନେଲୁଣି, କଟକ, ଭୁବନେଶ୍ୱର, ନଗେଇ, ଦିଲ୍ଲୀ ଆଉ ହାଇଦ୍ରାବାଦ, ସବୁଆଡେ ଆଉ ସାଇବାବା ସବୁଆଡେ ନେଇଗଲେଣି। ସବୁ ଯାହା ଜିନିଷ ପତ୍ର ଥିଲା ବିକି ଭାଙ୍ଗି ସାରିଲୁଣି, କିଛି ନାହିଁ। ଆଉ ଆଉ କୌଣସି ଆମର ଜମି ବାଡ଼ି ବି ନାହିଁ ଗୁଣ୍ଠେ ବିଷୟ ବିକିବା ପାଇଁ। ଖଟିଲେ ଖାଇବୁ, ଆଉ ତା ବାପା ବି ରୋଗଣା ହେଇଗଲାଣି, ଆଉ ମୁଁ ବି ରୋଗଣା ହେଇଗଲି। ଆଉ ମୋ ପୁଅ କେମିତି ଦୁନିଆ ଦେଖିବ, ସରକାରକୁ ନିବେଦନ କରୁଛି କିଛି ସାହାଯ୍ୟ କର, ମୋ ପୁଅ ଦୁନିଆ ଦେଖିପାରିବ। ତା ପାଇଁ ବହୁତ ଚେଷ୍ଟା କରୁଛୁ। ଏମିତି କଟକରୁ ଦିଲ୍ଲୀ, ହାଇଦ୍ରାବାଦ, ପୁଟ ପଶ୍ଚିମ ଚାରିରେ ବୁଲିକି ଆସିଲା ପରେ ବି ସେ ଆଉ ଇଏ ହଉନି। ଡାକ୍ତର କହୁଛନ୍ତି ଟିକେ ପଇସା ଦରକାର, ଆମେ ଖଟିଲେ ଭାତ ଖାଇବୁ, ଆଉ ଆମର ତ ଆଉ ନାହିଁ କିଛି ନା ସମ୍ବଳ। ଯାହା ଥିଲା ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲୁ। ତେଣୁ ଆମେ ବର୍ତ୍ତମାନ ଆଉ ସମ୍ବଳ ପାଇଁ ଶେଷରେ ଆମେ ସରକାରଙ୍କୁ ଏବଂ କୌଣସି ସହଯୋଗ ବ୍ୟକ୍ତିଙ୍କୁ ଆକୁ ନିବେଦନ କରୁଛୁ ଯେ ସିଏ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତେ, ତାହେଲେ ପୁଅଟି ଆମର ଦୁନିଆ ଦେଖିପାରୁ। ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ତ ଦିଲ୍ଲୀ କତୁରୁ ପୁରା କଟକରୁ ଦିଲ୍ଲୀ ଯାଏଁ ପୁରା ଟ୍ରିଟମେଣ୍ଟ ହେଲିଣି। ହାଇଦ୍ରାବାଦ ସାଇବାବା କୁଟବତୀ ସବୁଆଡ଼େ ଟ୍ରିଟମେଣ୍ଟ ହେଇସାରିଲେଣି। ତ ଡକ୍ଟର କହୁଛନ୍ତି 15-20 ଲକ୍ଷ ଟଙ୍କା ଦରକାର, ତ ମୋ ପାଖରେ ତ ଏତେ ଟଙ୍କା ହବନି। ଆମ ମୋ ପାଖରେ ନୁହଁ, ଆମ ଫ୍ୟାମିଲି ପକେଇ ହବନି, କାହିଁକିନା ବାପା ଦିନ ମଜୁରିଆ, ଘରେ ଯାହା ବି ଥିଲା ସବୁ ପଇସା ଦେଇ ସାରିଲେଣି, ଖର୍ଚ୍ଚ ସରିଲାଣି ବିକା ଭଙ୍ଗା, ଆଉ ତ ପଇସା ହବନି ଏତେ ଟଙ୍କା। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଚିରଞ୍ଜୀବଙ୍କ ଆଖିର ଚିକିତ୍ସା ପାଇଁ 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ତେଣୁ ଏତେ ଟଙ୍କା ଚିରଞ୍ଜୀବଙ୍କ ପରିବାର ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏପଟେ ଭୀମସେନଙ୍କ ପରିବାର ଦାରିଦ୍ର୍ୟର ସୀମାରେଖା ତଳେ ଥିଲେ ମଧ୍ୟ ପୁଅର ଚିକିତ୍ସା ପାଇଁ ଟଙ୍କାଟିଏ ସରକାରୀ ସାହାଯ୍ୟ ପାଇନାହାନ୍ତି। ଏ ବାବଦରେ ନିଶ୍ଚିନ୍ତ କୋଇଲି ବିଡ଼ିଓ କର୍ଣ୍ଣଦେବ ସମାଦାରକୁ ପଚାରିବାରେ ସେ କହିଲେ, ଚିରଞ୍ଜୀବଙ୍କ ପକ୍ଷରୁ ଚିକିତ୍ସା ପାଇଁ ଦରଖାସ୍ତ ଆସିଲେ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ନାଇଁ, ମୁଁ ତ ଆପଣମାନଙ୍କ ଥ୍ରୁରୁ ଜାଣୁଛି, ମାନେ ତାଙ୍କ ତରଫରୁ ତ କିଛି ମୁଁ ମାନେ କୌଣସି ଆପ୍ଲିକେସନ ବା ଡିଭେନ୍ସ ପାଇନି, ଆଉ ଆପଣମାନଙ୍କ ଥ୍ରୁରୁ ଜାଣିଲି ଯଦି ସିଏ ପ୍ରପର ଚ୍ୟାନେଲରେ ଆସିଲେ ସିଏ ଗୋଟେ ଆପ୍ଲିକେସନ ଦେଲେ, ତାଙ୍କର ଆକ୍ଚୁଆଲି ଅସୁବିଧାଟା କ'ଣ ଜାଣିଲା ପରେ ମୁଁ ମୋର ହାୟର ଅଥରିଟି ହିଁ ଜଣେଇବି। ଆଉ ଯାହା ମାନେ ଓଡ଼ିଶା ସରକାରଙ୍କ ଗାଇଡଲାଇନ୍ ହିସାବରେ ଯାହା ମାନେ ସିଏ ପ୍ରାପ୍ୟ ବା ପାଇବାକୁ ଯୋଗ୍ୟ ମୁଁ ସେ ବ୍ୟବସ୍ଥା କରିବି ନିହାତି ଭାବରେ। ଅର୍ଥ ଅଭାବରୁ ଚିରଞ୍ଜୀବଙ୍କ ଚକ୍ଷୁ ଚିକିତ୍ସାରେ ବିଳମ୍ବ ହେଲାଣି। ଯଦି ତୁରନ୍ତ ଚିକିତ୍ସା ନ କରାଯାଏ ତେବେ ସବୁଦିନ ପାଇଁ ଦୁନିଆ ଦେଖିବାରୁ ବଞ୍ଚିତ ହେବେ ଚିରଞ୍ଜୀବ। ତେଣୁ ତୁରନ୍ତ ସରକାରୀ କିମ୍ବା ବେସରକାରୀର ଆର୍ଥିକ ସାହାଯ୍ୟ ଜରୁରୀ ହୋଇପଡ଼ିଛି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଚିରଞ୍ଜୀବଙ୍କୁ ସହାୟତା ଦେବାକୁ ଚାହୁଁଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 9853291565। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମେ ଆପ୍ ଟିଭି।